ଗାଁରେ ଯୋଉ ବାପା ମା କୁହନ୍ତି ନା ଆମ ପିଲାଟା ଯାଇଛି ଅନ୍ୟ ରାଜ୍ୟକୁ ଖଟିବାକୁ, ଠିକ ଟାଇମରେ ଖାଉଥିବ ପିଉଥିବ, ଆଜ୍ଞା ସେମିତି କିଛି ନୁହଁ। ଏଠି ଗୋଟେ ଗୋଟେ ପିଲା ଅଛନ୍ତି କଣ କରନ୍ତି ଜାଣିଛନ୍ତି? ତ ନିଶା ପାଣି ତ ଯାହା ପିଇବା କଥା ପିଇଲେ, ତାପରେ ଯୋଉଠି ପିଇଲେ ସେଇଠି ଗଡିଲେ ବାସ୍। କହିଲେ ଆଉ କଣ କହିବି? ହଁ ଭାଇ ମାନେ ତମେ ମତେ ରାଗୁଥିବ, ଯେମିତି ତମେ ମାନେ ଯୋଉ ନିଶା ପିଉଛ ନା, ହେଲା ସବୁ ବାପା ମାଙ୍କୁ ଖରାପ ଲାଗିବ। କିନ୍ତୁ ତାଙ୍କର ଆଶା ଅଛି ତୁ ଆମର ଭଲ ଥାଉ, ତମେ ତ ସେସବୁ କିଛି ଭାବିବନି ନା। ଜୀବନ ଦୁଇ ଦିନର, ଆଜି ଅଛି କାଲିକି ନାହିଁ, ସେଇଟା ଭାବିକି ରାଣ୍ଡା ମଦ ପିଉଛ।